Please spare me. Please
sharp beak, and the lion came out of the net and felt happy and sat the rat on his back and left towards his home. ଏତିକି ଆମେ ଜାଣିଥିଲେ ଗପଟିକି ତମକୁ କହିଥିଲି ସେ କେମିତି ହେଇଥିଲା ତାକୁ ସାହାଯ୍ୟ କରିଥିଲେ ସେ ଫସିବା ପରେ ସେ ତାଙ୍କୁ ନେଇକି ଯାଇଥିଲେ ମଧ୍ୟ ଖୁସି ହେଇକି ଯେହେତୁ ଛୋଟ ମୂଷାଟେ ହେଇ ମଧ୍ୟ ପ୍ରମିସ୍ ରକ୍ଷା କରିଥିଲା ତାଙ୍କୁ ସେ ନେଇକି ଯାଇଥିଲେ ଭାରି ତାଙ୍କ ଘରକୁ ସେ କହିଥିଲା ମୂଷା ମୋ ଘରକୁ ମୁଁ ଯିବାର ଚାହୁଁଛି ତାକୁ ନେଇକି ଛାଡ଼ିଥିଲେ ସେଇ ଯୋଗୁଁ ଆମେ କେତେ ମନେ ରଖିଛେ ପୁଣି ଏବେ କହିଲି କିଛି କଥା ନାହିଁ ଓଡ଼ିଆରେ କହିବ ମୁଁ ଓନ୍ଲି କେତେଗୁଡ଼େ କ୍ୱେଶ୍ଚିନ୍ ପଚାରିବି କ୍ୱେଶ୍ଚିନ୍ ପଚାରିବି ତମେ ଲେଖିବା ଶିଖିନ ଆସ୍ତେ ଆସ୍ତେ ଶିଖିବ ଖାଲି ଆମର ଓରାଲ୍ ୱାର୍କ ଅଛି ମୁଁ ତମକୁ ପଚାରିବି ଆଣ୍ଡ ଆମେ ସମସ୍ତେ ମିଶିକି ଡିସ୍କସନ୍ କରିବା ତୃତୀୟ ଶ୍ରେଣୀ ପାଇଁ ଆଉ ଥରେ କହିଦେଉଛି ତମେମାନେ ସବୁ ନୂଆ ଇଂଲିଶ ପାଇଁ ସେଥିପାଇଁ ଆମେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଖିବା ଡିସ୍କସନ୍ କରିବା ବିଷୟରେ ଆମେ ସବୁ ଜାଣିଲେ ଲାୟନ୍ ଆଣ୍ଡ ଦି ରାଟ୍ ଗପଟିକୁ ମଧ୍ୟ ଆମେ ଶୁଣିଲେ ଜାଣିଲେ ମନେ ରଖିଲେ ସେଇଥିରୁ ଆମେ ମନେ ରଖିବା କ'ଣ କ'ଣ ଆମର କାଳେ ଭୁଲ ହେଇଯାଇଥିବ ମୁଁ ଗୋଟିଏ ଗୋଟିଏ କିରି କ୍ୱେଶ୍ଚିନ୍ ପଚାରିବି ଏଇଠି ଦେଖେଇଦେବି କ୍ୱେଶ୍ଚିନ୍ ମଧ୍ୟ ମୁଁ ତମକୁ ଗୋଟେ ଚିତ୍ର ଦେଖେଇବି ସେ ଚିତ୍ର ଦେଖିକି ତମେ କହିବ ଚିତ୍ର ଦେଖିକି କହିବ ଛୋଟ ପିଲା ତମକୁ ଡାଇରେକ୍ଟ ସେଣ୍ଟେନ୍ସ କହିଲେ ତମେ ବୁଝିପାରିବନି ବୁଝିଲେ ବି କହିବାକୁ ତମ ପାଇଁ ଡିଫିକଲ୍ଟ ହବ ତେଣୁ ମୁଁ ତମକୁ ଚିତ୍ର ଦେଖେଇବି ପିକ୍ଚର ଦେଖେଇବି ତାପରେ ପଚାରିବି ସେଇ ଅନୁସାରେ କ୍ୱେଶ୍ଚିନ୍ଟା କ'ଣ ପିଲା ହୁ ୱେୟାର୍ ଦେୟାର୍ ଇନ୍ ଦିସ୍ ଷ୍ଟୋରୀ ଏଇ ଯେଉଁ ଆମେ ଷ୍ଟୋରୀଟା ଶୁଣିଲେ ଏଥିରେ କିଏ କିଏ ସବୁ ଥିଲେ ଷ୍ଟୋରୀରେ କିଏ କିଏ ସମସ୍ତେ ଥିଲେ ଆମେ ଦେଖିବା ଏବଂ ଜାଣିବା କିଏ କିଏ ଷ୍ଟୋରୀରେ ଥିଲେ ବୋଲି ଷ୍ଟୋରୀଟା ଗୋଟିଏ ଆମେ ଦେଖିଲେ ଥିଲା ଲାୟନ୍ ଆଣ୍ଡ ଦି ରାଟ୍ ଷ୍ଟୋରୀରେ କିଏ କିଏ ଥିଲେ ହୁ କ୍ୟାନ୍ ସେ ଆମେ ଓଡ଼ିଆରେ କହିବା ଇଂଲିଶରେ ମଧ୍ୟ କହିବାକୁ ଚେଷ୍ଟା କରିବା ଓଡ଼ିଆରେ ସମ୍ପୂର୍ଣ୍ଣ ବାକ୍ୟଟିକୁ କହିଲେ ମଧ୍ୟ କିନ୍ତୁ ଯେଉଁ ୱାର୍ଡ ଗୁଡ଼ାକ ଆମେ ଇଂଲିଶ ସହିତ ଆପ୍ରେଣ୍ଟେଡ଼ ହେଇଗଲାଣି ଇଂଲିଶରେ କହିବା ପାଇଁ ଆମେ ତାକୁ ଇଂଲିଶରେ କହିପାରିବା ହୁ ୱେୟାର୍ ଦେୟାର୍ ଇନ୍ ଦି ଷ୍ଟୋରୀ ଷ୍ଟୋରୀରେ କିଏ କିଏ ଥିଲେ କ୍ଲିଅର୍ ମୁଁ ତୁମକୁ ପିକ୍ଚର ଦେଖେଇ ଦେଉଛି କିଏ କିଏ ଥିଲେ ଆମେ ପିକ୍ଚର ଦେଖିବା ଏବଂ କହିବା ଦେୟାର୍ ୱେୟାର୍ ଟୁ କ୍ୟାରେକ୍ଟର୍ସ ବା ଟୁ ଆନିମଲ୍ସ ହୁ ୱେୟାର୍ ଦେ ସେମାନେ କିଏ କିଏ ଥିଲେ ହୁ କ୍ୟାନ୍ ସେ ଭେରି ଗୁଡ୍ ଆମେ ଓଡ଼ିଆରେ କହିପାରିବା ଦୁଇଟା ଥିଲେ ଯେହେତୁ ଆମେ ଏଇ ଦୁଇଟା ଆମର ଇଂଲିଶ ନାଁ ଜାଣିଦେଲେଣି ଇଂଲିଶରେ କ'ଣ କୁହନ୍ତି ଜାଣିଦେଲେଣି ସୋ ସୋ ଆନ୍ସର୍ କ'ଣ ହବ ଦି ଲାୟନ୍ ଆଣ୍ଡ ଦି ରାଟ୍ ସେ ଦୁଇ ଜଣ କିଏ ଥିଲେ ଏ ଲାୟନ୍ ଆଣ୍ଡ ଏ ରାଟ୍ ୱେୟାର୍ ଦେୟାର୍ ଇନ୍ ଦି ଷ୍ଟୋରୀ ଷ୍ଟୋରୀରେ ଦୁଇ ଜଣ ଥିଲେ ଗୋଟେ ଥିଲା ଲାୟନ୍ ଗୋଟେ ଥିଲା ରାଟ୍ ତାପରେ କହିବା ଦୁଇ ଜଣ ଯେଉଁ ଥିଲେ ହୁ ୱାଜ୍ ବିଗ୍ ନିଜେ ଦେଖିବ କହିବ ହୁ ୱାଜ୍ ବିଗ୍ କିଏ ବିଗ୍ ଥିଲା ହୁ ୱାଜ୍ ବିଗ୍ ବିଗ୍ ମାନେ କହିଥିଲି ଚକ୍ ଦେଇକି ଏକ୍ଜାମ୍ପଲ କହିଥିଲି ବିଗ୍ ଆଉ ସ୍ମଲ୍ ହୁ ୱାଜ୍ ବିଗ୍ କିଏ କହିବ ହୁ ୱାଜ୍ ବିଗ୍ ଭେରି ଗୁଡ୍ ହୁ ୱାଜ୍ ବିଗ୍ ଆମେ ଚିତ୍ର ଦେଖିଲେ ସାଙ୍ଗେ ସାଙ୍ଗେ କହିଦେବା ମ୍ୟାଡ଼ାମ୍ ମୋଦି ଲାୟନ୍ ୱାଜ୍ ବିଗ୍ ଆମେ ଲାୟନ୍ ୱାଜ୍ ବିଗ୍ କହିପାରୁନେ ଖାଲି କହୁଛେ ସିଂହଟା ବଡ଼ ଥିଲା ଠିକ୍ ଅଛି ଯେତେବେଳେ ଆମେ କ୍ୱେଶ୍ଚିନ୍ ଆସିବ ହୁ ୱାଜ୍ ବିଗ୍ ଆମେ ମାଇଣ୍ଡରେ ନେବା ଯେ କ୍ୱେଶ୍ଚିନ୍ଟା ହେଉଛି ଏମାନଙ୍କ ଭିତରୁ ବଡ଼ କିଏ ଆଣ୍ଡ ଓଭିଅସ୍ଲି ଆମର ବଡ଼ କିଏ ଥିଲା ଲାୟନ୍ ସିମ୍ପଲ୍ ଦି ଲାୟନ୍ ୱାଜ୍ ବିଗ୍ ଆମେ ଦି ଲାୟନ୍ ୱାଜ୍ ବିଗ୍ କହିପାରୁନେ ଠିକ୍ ଅଛି ଏଥର ଆମେ କହିପାରୁନୁ ନେକ୍ସଟ ଥରକୁ ଆମେ କହିପାରିବା କିଛି ପ୍ରୋବ୍ଲେମ୍ ନାହିଁ ଆମେ କହି କହି ଆସ୍ତେ ଆସ୍ତେ ଶିଖିବା ହୁ ୱାଜ୍ ସ୍ମଲ୍ ଏଇଟାକୁ ସମ୍ପୂର୍ଣ୍ଣ ଆମେ ସେଣ୍ଟେନ୍ସରେ କହିବା ହୁ ୱାଜ୍ ସ୍ମଲ୍ ଆମର ଯେହେତୁ ଲେଖିବା ନାହିଁ ନା ହୁ ୱାଜ୍ ସ୍ମଲ୍ କିଏ ଛୋଟ ଥିଲା ହୁ ୱାଜ୍ ସ୍ମଲ୍ କ'ଣ କହିବା ଆମେ ଜାଣିଥିଲେ ଯେ କ୍ୱେଶ୍ଚିନ୍ର ମାନେ କ'ଣ କିଏ ଛୋଟ ଥିଲା ଆମେ ସାଙ୍ଗେ ସାଙ୍ଗେ କହିଦେବା ମୂଷାଟି ଛୋଟ ଥିଲା ଏଇ ଯେଉଁ ଚିତ୍ରରେ ମୂଷାଟି କ'ଣ ଥିଲା ଛୋଟ ଥିଲା ପିକ୍ଚର ଦେଖିକି ଆମେ ଯେହେତୁ କହୁଛେ ମୂଷାଟି ଛୋଟ ଥିଲା ତାହେଲେ କ'ଣ ହବ ଦି ରାଟ୍ ଛୋଟ ଥିଲା ଏତିକି କହିପାରିବ ନାହିଁ ଦି ରାଟ୍ ଗୁଡ଼ା ସ୍ମଲ୍ ଆମେ କହିବା ଆମ ପାଖରେ ଯଦିଓ ସମ୍ଭବ ପୁରା ନୁହଁ କହିଲେ ବି ଚଳିବ ଆମେ କହିବା ଶିଖିବା ଦି ରାଟ୍ ସ୍ମଲ୍ ଜଣେ ଏତିକି ବି କହିପାରିବ ୱାଜ୍ ଫାଜ୍ ଆମେ ନ ଲଗେଇକି ଦି ରାଟ୍ ସ୍ମଲ୍ ମ୍ୟାଡ଼ାମ୍ ଦି ରାଟ୍ ସ୍ମଲ୍ ଚଳିବ କିଛି ନାହିଁ ରାଟ୍ ଆସିଲା ଗୋଟେ ୱାର୍ଡ ସ୍ମଲ୍ ଗୋଟେ ୱାର୍ଡ ଆସିଲା ଆମେ ଏମିତି କରି ଦୁଇଟି ତିନୋଟି ୱାର୍ଡ ୱାର୍ଡ ଆମେ ଶିଖିବା ଦି ରାଟ୍ ସ୍ମଲ୍ ମ୍ୟାଡ଼ାମ୍ ଦି ରାଟ୍ ସ୍ମଲ୍ କିଛି ନାହିଁ ଭେରି ଗୁଡ୍ ଯିଏ ବି କହିବ ଯେତେବେଳେ ବି କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ଯେତେବେଳେ ପ୍ରଥମ କରି ଶୁଣିଲ ହୁ ୱାଜ୍ ସ୍ମଲ୍ ସାଙ୍ଗେ ସାଙ୍ଗେ ଜଣେ ସେଇଠି କହିପାରିବ ଦି ରାଟ୍ ଦି ରାଟ୍ ଆଉ ଜଣେ କହିବ ଦି ରାଟ୍ ସ୍ମଲ୍ ଆଉ ଜଣେ କହିବ ଦି ରାଟ୍ ୱାଜ୍ ସ୍ମଲ୍ କିଛି ନାହିଁ ଆମେ ଯେତିକି ଜାଣିଛୁ ସେତିକି କହିବା ହୁ ୱାଜ୍ ସ୍ଲିପିଂ ଅଣ୍ଡର୍ ଏ ଟ୍ରି
कोड़ी चढ़ी जाई थिला व्हेयर डिड द रैट क्लाइम अप कोड़ी चढ़ी जाई थिला के कहबो मन पका भाबो के कहा ऊपर चढ़ी जाई थिला लायन डी चढ़ी जाई थिला के मुसा ऊपर ना मुसा चढ़ी जाई थिला लायन ऊपर कोन आई थिला को जे मन पके कहो के कहा ऊपर चढ़ी जाई थिला सोई थिला समय रे द रैट वाज रैट क्लाइम अप द लायन के कहा ऊपर चढ़ी जाई थिला सोज रे मैडम हां हां मुसा ला चढ़ी जाई थिला सिंह ऊपर सिंह सोई थिला तापर से रागी गला हां कि नहीं से जो होत तापर चढ़ी जाई थिला तेनो से रागी जाई थिला तने हम सोज रे कहि पारु जे द रैट क्लाइम अप द लायन एते कहि पारले कल जे तो मो बजा दे के कहा ऊपर चढ़ी जाई थिला हां हां मैम रैट लायन ऊपर चढ़ी जाई थिला एते के हम सिखिबा हमें कहिबा कि रैट क्लाइम अप द लायन किछ नहीं द रैट चढ़ी थिला कहा ऊपर चढ़ी थिला मैम लायन ऊपर कारण लायन रैट और लायन से हम एते सुनलेनी एते मामला कि जे हम तनो ओडिया माने ओडिया दरकार पड़ने में कहि पारु जे बुझेला एते क्लियर तुम पांच छोरा क्वेश्चन एति पे पचारली तुम माने गपडी हमर मन अछि कि नाही हमें तो के कहि पारु नै आंसर दे पारु नै एई गपरु एई क्वेश्चन ने को एति पे पचारली तुमरे जे किछि कष्ट लागला ओडिया विषय नथिला पूरा स्टोरी थिला पूरा गप थिला हम एज यूजुअल जेंति गप सुने बा स्टोरी सुने सेमति स्टोरी पचारली तुम जे जे मा मा भी तोले स्टोरी कुहांगी से मधुर हमें पचारने नै इपो देखे कोन हला मन के कहिलु से टाइप रो थिला मु तो पूर्ण ट्राई करू जी बाकी खुजी देखिए हम पूरा क्वेश्चन पचारु जी सेला ट्रू कि फॉल्स कहिबा ता भितरे ट्रू अछि कि फॉल्स अछि कि मिछो बोलछि कि गपर अछि कि भूल भाल पूरा कहउछि समझ रेडी क्वेश्चन आदि खाली तमगु मनने को कहउछि तम लोग किछि प्रेशर दिया होनि मोर किछि अधिक पढ़ो होनि सेही गपटा को हम केते मन रखिले हमें खाली मनने पके कि कहिबा जे हां हमरा एतिक मन अछि जे तमे पढिया में टाइम पाउछि तमगु बहुत टाइम दियाउछि अल्प पढा जाउछि बहुत टाइम दियाउछि तमे पढि कि आसो बुझि न पाले फोन पचारिया पूर्ण डिस्कशन करबे ए जगह डिस्कशन कर परबा समझ रे एटी थाउ मोर क्वेश्चन पचारु छी कहबा ट्रू कि फॉल्स बुझ हमको कहबा देखो पिला से ट्रू एंड फॉल्स यदि सत्य हेतुव ट्रू कहबो यदि मिछा हेतुव मु भूल ले कह दी मु तो जानिनी मोर भी मन नै हम समस्त पढ़ छी मन को कहि कहबा रे ट्रू कि फॉल्स रेडी सुनो देयर वाज अ टाइगर एंड अ रैट देयर वाज अ टाइगर एंड अ रैट हम जो गपटी पढ़िले अपरा के किए थिले को वेरी गुड लायन एंड रैट थिले किंतु मु बोले लायन ना कहि छी कि मु तो लायन कहिनी मु कोन कहि छी ओटा टाइगर कुठान दिख रे मोर टाइगर माने को बाघ टाइगर अछि कि हम स्टोरी रे टाइगर त जंगल रे अछि ठीक अछि किंतु हमें जो स्टोरी रे अछि हमें जो स्टोरी रे डिस्कशन करि जे बा पढ़ी जे सेतिरे हमर टाइगर थिला नाही तो तारे ता भूल कहली कि ठीक कहली वेरी गुड एटा मु भूल कहि फॉल्स कहि एफ बुझला सेकंड क्वेश्चन के जेबा द लायन वाज स्मॉल पहिले मु जो प्रथम क्वेश्चन ता पचारली देयर वाज अ टाइगर एंड अ रैट सेतुर हम कोन जानि नाही नाही टाइगर नथिला थिला गोटे लायन गोटे थिला गोटे रैट देयर वाज अ लायन एंड अ रैट सेकंड क्वेश्चन को साथे से कोन पचार देली तमे जेहेतु कह देलो ठीक रे नाही नाही मैम नथिला टाइगर नथिला गोटे लायन थिला केमती लायन थिला कि बिग लायन थिला केमती रेड थिला स्मॉल रेड थिला एथरो हमें कोन जानि को सेकंड क्वेश्चन जानि जानि तमे पचार छी मोर मन नै मु तो टाइगर स्टोरी रे पुरे रही आ मोर केमती मन रहबो के समझिया बडो द लायन वाज स्मॉल मु कहि दिले लायन की छुटिया थिला कि मु तो जानिनी मु तो टाइगर को पुरे छी तमे माने पढु छ तमे मन कर मन थिवो द लायन वाज स्मॉल नथिला द रैट वाज स्मॉल ओहो ताने रे भूल रे कि द लायन वाज स्मॉल ठीक है ना भूल ना भूल ना वेरी गुड बिकॉज़ द लायन वाज बिग लायन केमती थिला बिग थिला बड़ो थिला रैट भी हमरो स्मॉल थिला मन रहला सब तो कहबो थर्ड क्वेश्चन के जेबा द लायन वाज स्लीपिंग अंडर अ ट्री द लायन वाज स्लीपिंग अंडर अ ट्री क्वेश्चन दी मु पचार दे ना सत्य कि मिछो कहबो द लायन वाज स्लीपिंग अंडर अ ट्री सिंहटी गोटे गच्छ मूले जोर निदर सोइथिला पेटे खाइकी निदर सोइथिला किए सोइथिला सिंह सोइथिला ना रैट सोइथिला सिंह सोइथिला तो तले तर मु भूल कहिनी एतर मु तले ठीक कहि छी नै द लायन वाज स्लीपिंग अंडर अ ट्री लायन जे सोइथिला कोठी गच्छ मूले सोइथिला नेक्स्ट क्वेश्चन जीवा पले द लायन हेल्प द रैट द लायन हेल्प द रैट जो सहायता करथिला मु कहू जे मतलब सिंह सहाय्य करथिला रैट करथिला कि करथिला से ताको सहाय्य कर नथिला से ताको द
କରିନଥିଲା କରିଥିଲା କିଏ ଦ୍ୟାଟ୍ ହେଲ୍ପ ଦି ଲାୟନ୍ ମୁଁ ପୁରା ଭୁଲ ଭାଲ କହିଦେଉଛି ତମେ ଠିକ୍ କରିବ ବୋଲି ବୁଝିଲା ତାପରେ କ୍ୱେଶ୍ଚିନ୍ କି ଯିବା ବୁଝିପାରିଲ ଦି ରାଟ୍ କଟ୍ ଦି ନେଟ୍ ଦେଖ ତାପରେ କ୍ୱେଶ୍ଚିନ୍ ଦି ରାଟ୍ କଟ୍ ଦି ନେଟ୍ ମୂଷାଟି କାଟି ଦେଇଥିଲା କ'ଣ ଜାଲଟିକୁ କାଟିଥିଲା ଭୁଲ କଲେ ଠିକ୍ କହିଲି ଷ୍ଟୋରିଟା ଆମେ ଯେତେ ମନେ ପକେଇବୁ କି ମୁଁ କ'ଣ ତାକୁ ସିକ୍ୱେନ୍ସ ଦେଇଛି କାହା ଉପରେ କ'ଣ ହେଇଥିବ କିଏ କ'ଣ କରିଥିବ ଦି ରାଟ୍ କଟ୍ ଦି ନେଟ୍ କାଟିଥିଲା କି ରାଟ୍ ଭେରି ଗୁଡ୍ ଦି ରାଟ୍ କଟ୍ ଦି ନେଟ୍ ମୁଁ ଆଉ କିଛି କହୁନି ମୁଁ ତମେ ସବୁ ଧରା ପଡ଼ିଗଲାଣି ମୁଁ ସବୁ ଧରା ପଡ଼ିଯାଉଛି ଭୁଲ କହୁଛି ବୋଲି ତମେ ସବୁ ଠିକ୍ କରୁଛ ତେଣୁ ପୁଣି ଗୋଟେ ଠିକ୍ କଥାରେ ଲେଖିଛି ଦି ରାଟ୍ କଟ୍ ଦି ନେଟ୍ ମୁଁ ସାରି କାଟିଦେଲା କ'ଣ ଜାଲ କାଟିଥିଲା କେଉଁଥିରେ କାଟିଥିବ ଉଇଥ୍ ହିଜ୍ ସାର୍ପ ଟିଥ୍ ତାର ମୁନିଆ ଦାନ୍ତ ସବୁ ଦେଖିଥିବ ମୂଷାର ଦାନ୍ତ ଦାନ୍ତ ଗୁଡ଼ିକ ବହୁତ ସାର୍ପ ବା ମୁନିଆ ମୁନିଆ ଦାନ୍ତରେ ସେ କାଟିଥିଲା ତାପରେ ଗୋଟେ କଥା କହିବା ୱାଣ୍ଡର ଦି ରାଟ୍ କଟ୍ ଦି ନେଟ୍ ମୂଷା ତ କାଟିଲା କହିଲେ ହଁ କଲ ମୁଁ ପୁଣି କହିଲିନି କ'ଣ ଗୋଟେ ମୂଷା ପଡ଼ିଥିଲା ଜାଲ ଦେଖିଲେ ୱାଣ୍ଡର ଦି ରାଟ୍ କଟ୍ ଇନ୍ ଏ ନେଟ୍ ୱାଣ୍ଡର ଦି ରାଟ୍ କଟ୍ ଇନ୍ ଏ ନେଟ୍ ପଡ଼ିଥିଲା କି ମୂଷା ପଡ଼ିଥିଲା ଜାଲରେ ଆଉ ମୂଷା ପରା ଜାଲ କାଟିବା ଲୋକ ସେ ପଡ଼ିଥିଲା କିଏ ପଡ଼ିଥିଲା ଦି ଲାୟନ୍ କଟ୍ ଇନ୍ ଏ ନେଟ୍ ୱାଣ୍ଡର ଗୋଟେ ଦିନ ଭୁଲ ବଶତଃ କିଏ ପଡ଼ିଯାଇଥିଲା ସିଂହ ପଡ଼ିଯାଇଥିଲା ହଣ୍ଟର୍ସ ନେଟ୍ରେ ଶିକାରି ଜାଲରେ ପଡ଼ିଯାଇଥିଲା ତାକୁ କାଟିଥିଲା କିଏ ମୂଷା କାଟିଥିଲା ଭେରି ଗୁଡ୍ ତାହେଲେ ମୁଁ ଗୋଟେ ତମକୁ କ୍ୱେଶ୍ଚିନ୍ ଦେଇଥିଲି ଏଇଥିପାଇଁ ଦେଖି ଆପଣ କେତେ ମନେ ଅଛି ଖାଲି ଗପଟେ ଶୁଣିଲେ ସେଥିରୁ କିଛି ଇଂଲିଶ ୱାର୍ଡ଼ ଶିଖିଲେ ସେ ଗପରୁ ଆମେ କେତେ ଜିନିଷ ମନେ ରଖିପାରିଲେ ମନେ ରଖି ନପାରିଲେ ବୋଲି ତମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି ପ୍ରଥମ କ୍ୱେଶ୍ଚିନ୍ଟା ଦେଇଥିଲି ଲୁକ୍ ଆଟ୍ ଦି ପିକ୍ଚର୍ ଆଣ୍ଡ ସେ ଚିତ୍ର ଦେଖିକି କହିବ କିଏ କିଏ ଥିଲେ କିଏ କାହା ଉପରେ ଚଢ଼ିଯାଇଥିଲା କିଏ ଶୋଇଥିଲା ଗଛ ମୂଳେ ଏମିତି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ପିକ୍ଚର୍ ଦେଖିକି ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ସେ ଟ୍ରୁ ଅର୍ ଫଲ୍ସ ସତ କି ମିଛ ଆମେ ଦେଖୁଥିଲି କହିକି ଦେଲି କହିଲ ଆମେ ମନେ ରଖିବା ଆମେ ମନେ ରଖିଥିବା ଯେ ଯଦି ଏଇଟା ହଁ ଗପଟେ ଯେଉଁ ପୁରା ମନେ ଥିବ ସେ ହିଁ କହିପାରିବ ଏଇଟା ଟ୍ରୁ କି ଫଲ୍ସ ମୋର ତ ମନେ ଥିଲା ମୁଁ ଟାଇଗର୍ ପୁରେଇ ଦେଇଥିଲି କିନ୍ତୁ ତମମାନଙ୍କର ମଧ୍ୟ ତୁମମାନେ ତା ସାଙ୍ଗେ ସାଙ୍ଗେ କହିଲ ଟାଇଗର୍ ନଥିଲା ଲାୟନ୍ ଥିଲା ସେ ଆମେ କ'ଣ କଲେ ଏଇଥିରୁ ଆମେ ଖାଲି ଆଜି କିଛି ପଢ଼େଇ ତମକୁ ଏକ୍ସଟ୍ରା କିଛି ପଢ଼େଇନି ତମେ ପୁଣି ବାରମ୍ବାର କାଲି ଗପଟିକୁ ପଢ଼ିକି ଆସିବ ଏଇଗୁଡ଼ାକ ମନେ ରଖିବ ତମେ ଯଦି ପଚାରୁଛି ଆମକୁ ଆମେ କହିଦେବା ସାଙ୍ଗେ ସାଙ୍ଗେ ହଁ ହଁ ଆମେ ପଢ଼ିଛୁ କିଏ ଷ୍ଟୋରୀରେ ଥିଲେ କିଏ କାହା ଉପରେ ଚଢ଼ିଯାଇଥିଲା କିଏ ପଢି ଶୋଇଥିଲା ଆମେ ଆରାମସେ କହିପାରିବା କିନ୍ତୁ ଯେତେବେଳେ ଲାୟନ୍ ଆଣ୍ଡ ରାଟ୍ ଆସିବ କେବେ ବି ଯେମିତି ଓଡ଼ିଆରେ ଆମକୁ ଶୁଣେ ତା ପୁରା ସେଣ୍ଟେନ୍ସଟା ପୁରା ବାକ୍ୟଟି କୁହନି କେମିତି ଲାୟନ୍ ଆଣ୍ଡ ରାଟ୍ କୁହ ଏଇଭଳିଆ ଆଉ ଗୋଟେ ସେଇ ଗପଟାକୁ କେତେ ମନେ ରଖିଛ ବୋଲି କାଲିକି ପୁଣି ଗୋଟେ ଆକ୍ଟିଭିଟି କରିବି ବା ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବି